ନୁହେଁ ବନ୍ଧୁ ନୁହେଁ ଏହା ଚିତା ଏ ଦେଶ ତିମିର ତଳେ ଏ ଅଲିଭା ମୁକତି ସଳିତା ନୁହେଁ ଏହା ଜଳିଯିବା ପାଇଁ ଏହାର ଜନମ ଏଥି ଜାଳିପୋଡ଼ି ଦେବାକୁ ଧସାଏ ମନେ ପଡ଼େ କବି ସଚି ରାଉତରାୟଙ୍କର ଏଇ କେଇପଦ ଅଶୃଶିକ୍ତ ଧାଡ଼ି ମନେ ପଡ଼ନ୍ତି ବାଜି ରାଉତ ହଁ ବାଜି ରାଉତ ସ୍ୱାଧୀନତାର ମୂଲ୍ୟ ଦେବାକୁ ଯାଇ ନିଜ ପାଇଁ ଦୁଇ ରାଉଣ୍ଡ ଗୁଳି ବାଛି ନେଇଥିବା ଭାରତବର୍ଷର ସର୍ବକନିଷ୍ଠ ବୀର ସହିଦ ବାଜି ରାଉତ ଏ କାହାଣୀ ଉଣେଇଶହ ତିରିଶ ଦଶକର ସାରା ଭାରତ ইংরেজ মানক দোরাত্মসন্ত হে ওড়িয়া মানে খোঁজুলে গড়জাত রাজা নির্মম অত্যাচারর মুক্তি সেতেবে ওশার গড়জাত শাসন রাজা মানে নিজের সাম্রাজ্য আধীনতা বজায় রক্ষা ব্রিটিশ মান ঘনিষ্ঠ বন্ধুতা রকিলে এবং এই বন্ধুতা প্রজা মানুষ লা দুঃখর সবুদিনিয়া ছড়। দিন আসা ପ୍ରଜାମାନେ ଅଣ୍ଟା ଭିଡ଼ିଲେ ଏହି ଝଡ଼କୁ ସିଧାସଳଖ ସାମ୍ନା କରିବା ପାଇଁ ନୀଳଗିରି ଗଡ଼ଜାତର ଯୁବଗୋଷ୍ଠୀ ଓ ବୁଦ୍ଧିଜୀବୀମାନେ ଆରମ୍ଭ କଲେ ଏକ ନୂଆ ସ୍ୱାଧୀନତା ଆନ୍ଦୋଳନ ଯାହାର ନାଁ ସେମାନେ ଦେଇଥିଲେ ପ୍ରଜାମଣ୍ଡଳ ଆନ୍ଦୋଳନ ରାଜାଙ୍କର ଅଣ୍ଟାଭଙ୍ଗା ଟିକସ ଆଦାୟ ବ୍ୟବସ୍ଥାକୁ ପ୍ରତିହତ କରିବା ପାଇଁ ଆରମ୍ଭ କରାଯାଇଥିବା ଏହି ପ୍ରଜାମେଳି ଛାଁ ଛାଁ ବ୍ୟାପିଗଲା ଆଖପାଖର ଗଡ଼ଜାତମାନଙ୍କୁ ଧୀରେ ଧୀରେ তাালচের এবং ঢেঙ্ বিরিউিলা বিদ্রোহর স্বর সেত ঢেঙ্ানা গড়জাতর রাজা লে শঙ্কর প্রত সিং দে শঙ্কর প্রতাপ ঢেকানাড়ীপা কোকুয়া ভয়াঙ্ ঘোড়ার টাপু শব্দ গলে লোকে পকাই নাটি কবাট ভয়ার্ক আখিরে খোঁজি বসুলে নিজ প্রিয়জন মান সে সময় ঢেকানাড় উপকণ্ঠে থিলা। ଏକ ଅଧାଘଡ଼ା ରାଜପ୍ରସାଦ ଯାହାର ନାଁ ରଖାଯାଇଥିଲା ଯତନ ନଗର ରାଜପ୍ରସାଦ କୁହାଯାଏ ସେ ସମୟରେ ଏହି ଯତ୍ନ ନଗର ରାଜପ୍ରସାଦରେ ପ୍ରଜାମଣ୍ଡଳର ବିପ୍ଳବୀମାନଙ୍କୁ ହାତୀ ପାଦ ତଳେ ଚାପି ହତ୍ୟା କରାଯାଉଥିଲା ଉଣେଇଶହ ଅଠତିରିଶ ମସିହା ସରିଆସିଲା ବେଳକୁ ଢେଙ୍କାନାଳରେ ପ୍ରଜାମଣ୍ଡଳ ଆନ୍ଦୋଳନ ଏକ ଲେଲିହାନ୍ ଶିଖାର ରୂପ ନେଇ ସାରିଥାଏ ଆନ୍ଦୋଳନର ପୁରଧା ସାଜିଥାନ୍ତି ବୈଷ୍ଣବଚରଣ ପଟ୍ଟନାୟକ ଯାହାଙ୍କୁ ସମ୍ମାନପୂର୍ବକ ବୀର ବୈଷ୍ଣବ ବୋଲି କୁହାଯାଉଥିଲା ଅନେକ ଦୀକ୍ଷିତ ଯୁବକ ଓ ବୁଦ୍ଧିଜୀବୀଙ୍କ ବ୍ୟତୀତ ଷୋହଳ ବର୍ଷରୁ କମ୍ ବୟସର ପିଲାମାନେ ମଧ୍ୟ ଏହି ପ୍ରଜାମଣ୍ଡଳ ଆନ୍ଦୋଳନର ଜାଗ୍ରତ ପ୍ରହରିଥିଲେ ସେହି ବାନର ସେନାମାନଙ୍କ ମଧ୍ୟରୁ ଗୋଟିଏ ନାଁ ଥିଲା ବାଜି ରାଉତ ଅକ୍ଟୋବର ମାସରେ ପ୍ରଜାମଣ୍ଡଳ ଆନ୍ଦୋଳନକୁ ଦମନ କରିବାରେ ଅସଫଳ ହୋଇ ରାଜା ବ୍ରିଟିଶ ସିପାହୀମାନଙ୍କୁ ଢେଙ୍କାନାଳ ଡକାଇଲେ ଦଶ ତାରିଖର କିଟିମିଟି ଅନ୍ଧାରରେ ଦଳଦଳ ହୋଇ ଗୋରା ସିପାହୀ ପହଞ୍ଚିଥିଲେ ଗଡ଼ଜାତର ସବୁଠାରୁ ବଡ଼ ଗାଁ ଭୁବନରେ ସେମାନେ କିଛି ବିପ୍ଳବୀଙ୍କୁ ଧରି ନେଇଗଲେ ନିକଟସ୍ଥ ଥାନାକୁ ଚାହୁଁ ଚାହୁଁ ଏ ଖବର କାନକୁ ଦୁଇ କାନ ହୋଇଗଲା ଗାଁ ଲୋକମାନେ ରୁଣ୍ଡ ହେଲେ ଥାନା ଚାରି କଡ଼େ ସେମାନେ ଗିରଫ ହୋଇଥିବା ବିପ୍ଳବୀମାନଙ୍କୁ ମୁକ୍ତ କରିବା ପାଇଁ ନାରା ଦେବା ଆରମ୍ଭ କଲେ বন্ধুকরে গুড়ি সদিন করতে গোরা পুলিশ এই নিরস্ত্র জনতা টাইবার সে আর কলে ফায়ারিং চাহু চাহু টড়ে বিপ্লবী রঘু নায়ক এবং উরি নায়ক এমিটি এক অপ্রত্যাশিত ঘটনাটি ঘটি পুলিশ বাবু মানে হুয়ে আশঙ্কা করে নামে জাঁপারে যে সাধারণ জনতার প্রতোধ পারায়ণতা আগে বন্ধুকর অহমিকা ବେଶୀ ସମୟ ତିଷ୍ଠିବ ନାହିଁ ଅତଏବ ସେମାନେ ଭୁବନରୁ ଢେଙ୍କାନାଳ ଗଡ଼କୁ ପଳେଇଯିବା ପାଇଁ ରାସ୍ତା ଖୋଜିଲେ କିନ୍ତୁ ଢେଙ୍କାନାଳ ପହଞ୍ଚିବା ପାଇଁ ଗୋଟିଏ ରାସ୍ତା ନଈର ରାସ୍ତା ଉଣେଇଶହ ଅଠତିରିଶ ମସିହା ଅକ୍ଟୋବର ଏଗାର ତାରିଖର ମଧ୍ୟରାତ୍ରି ବ୍ରିଟିଶ ସେନା ନଈ ପାର ହେବା ପାଇଁ ପହଞ୍ଚିଥିଲେ ନୀଳକଣ୍ଠପୁର ଘାଟ ନିକଟରେ ଯେଉଁ ଘାଟର ଯୋଗୁଆଳି ଥିଲା ବାର ବର୍ଷର ବାଳକ ବାଜି ରାଉତ ଡଙ୍ଗା ଉପରେ ଅଧା ନିଦରେ ଘୁମେଇ ପଡ଼ିଥିବା ବାଜି ଉଠି ବସିଲା ଇଂରେଜ ସିପାହୀଙ୍କର ଚାପା ଧମକ ଶୁଣି ନଈପାର କରାଇଦେବା ପାଇଁ ସେମାନେ ତୁହାକୁ ତୁହା ଝାଡ଼ୁଥିଲେ ନିର୍ଦ୍ଦେଶ ବାଜି କିନ୍ତୁ ଅସମ୍ମତ ଓ ଅଟଳ ହଲ୍ ନାହିଁ କି ଚଲ୍ ନାହିଁ ଗୋଟିଏ ମୁହୂର୍ତ୍ତ ମୁଣ୍ଡ ହଲେଇ ମନା କଲା ପରେ ବାଜି ଚିତ୍କାର କଲା ଗାଁବାଲାଙ୍କ ଉଦ୍ଦେଶ୍ୟରେ ଠାଏ କରି ବନ୍ଧୁକର ଶକ୍ତ ବେଣ୍ଟରେ ବାଜିର ମୁଣ୍ଡକୁ ପିଟିଦେଲା ଜଣେ ଗୋରା ସିପାହୀ ଧାରଧାର ହୋଇ ଛୁଟିଗଲା ରକ୍ତ ଅଥଚ ବାଜି ରାଉତର ସାହସ ତିଳେ ହେଲେ କମିଗଲା ନାହିଁ ତୀବ୍ର ପ୍ରତିବାଦର ଉଚ୍ଚସ୍ୱର ଶୁଭୁଥିଲା ଦୂର ଯାଏଁ ଏଥର ବ୍ରିଟିଶ ସିପାହୀ ଦଳ ଚଳାଇଲେ ଟଳି ପଡ଼ିଲା ବାଜିରାଉତ ଆଉ ଟଳି ପଡ଼ିଲେ ସାଥୀ ଡଙ୍ଗା ଚାଳକ ଲକ୍ଷ୍ମଣ ନାୟକ ଓ ଫଗୁ ସାହୁ ବ୍ରିଟିଶ ସିପାହୀମାନଙ୍କୁ ମିଳିଲା କେବଳ ବାଜି ରାଉତର ମର ଶରୀର ହେଲେ ମିଳିଲା ନାହିଁ ତା'ର ସମ୍ମତି ମାତ୍ର ବାର ବର୍ଷ ବୟସରେ ଅଦ୍ଭୁତ ଦେଶପ୍ରେମର ନିଦର୍ଶନ ଦେଇଥିବା ସହିଦ ବାଜିରାଉତଙ୍କ ପାଇଁ ଓଡ଼ିଆ ଜାତି ସବୁଦିନ ଗର୍ବରେ ଏବଂ ଦର୍ପରେ କହିଚାଲିଥିବ ବାଜି ରାଉତ ଅମର ରହେ ବାଜିରାଉତ ଅମର ରହେ ବାଜିରାଉତ ଅମର ରହେ